ମୁଁ ଦେଖିଲି ଚିକେନ୍ ବିରିୟାନୀ ମଟନ୍ କରି ଓହ୍ ବିୟୁଟିଫୁଲ୍ ବଢ଼ିଆ ହେଇଛି ଆମ ଭୁବନେଶ୍ୱରରେ ଏମିତି ଟେଷ୍ଟ କେବେ ମୁଁ ଦେଖିନଥିଲି ବଢ଼ିଆ ଟେଷ୍ଟ ହେଇଛି ଖୁବ୍ ଭଲ ଚାଲିବ ଆଜି ଭୁବନେଶ୍ୱରରେ କେତେ ଗୁଡ଼ିଏ ଶିକ୍ଷିତ ପିଲା ବାହାରେ ଟ୍ରେନିଂ ନେଇ ଗୋଟେ ବଢ଼ିଆ ମଡ଼ର୍ଣ୍ଣ ହେଲ୍ଦି ମେନ୍ୟୁ ଷ୍ଟାର୍ଟ କରିଛନ୍ତି ଏମାନେ ଅର୍ଡ଼ର୍ ନେବେ ନନ୍ଭେଜ୍ ଭେଜ୍ ମୁଁ ଦେଖିଲି ଚିକେନ୍ ବିରିୟାନୀ ବଢ଼ିଆ ଟେଷ୍ଟି ଅଛି ମଟନ୍ ଆହୁରି ବଢ଼ିଆ ଚୁଙ୍ଗୁଡ଼ି ବି ବଢ଼ିଆ ଲାଗିଲା ଆଉ ଗୋଟେ ଜୁସ୍ ଦେଲେ ଚମତ୍କାର ଲାଗୁଛି ଏମାନେ ଯେଉଁ ଏମ୍ ନେଇ ଆସିଛନ୍ତି ଭୁବନେଶ୍ୱରବାସୀଙ୍କୁ ସେବା ଦେବା ପାଇଁ ଏଭଳିଆ ଖାଦ୍ୟ ଅନ୍ୟ ହୋଟେଲରେ ମୁଁ କେବେ ଦେଖିନଥିଲି ଭାରି ବଢ଼ିଆ ଲାଗିଲା ମୋତେ ମୁଁ ଆଶା କରୁଛି ଆମ ଜନସାଧାରଣ ଏ ଖାଦ୍ୟ ପ୍ରତି ଲୋଭେଇବେ ଖାଇବେ ଏବଂ ଏ ହୋଟେଲ ନାଁ କରିବ ଆମ ଭୁବନେଶ୍ୱରର ଇଜ୍ଜତ ବଢ଼ିବ ବହୁତ 7 ବର୍ଷ ହେଲାଣି ମୁଁ ବାହାରେ ରହୁଛି ତ ବାହାରେ ମୁଁ ଜାଣିଛି କି ସେମାନେ ଖରାପ କ୍ୱାଲିଟି ଅଫ୍ ଅଏଲ୍ ତାପରେ ଖରାପ କ୍ୱାଲିଟି ଅଫ୍ ମସଲା ୟୁଜ୍ କରୁଛନ୍ତି ଯାହାଦ୍ୱାରା କି ଦେହ ଖରାପ ରୁହେ କେବେ ବି ସେଇଟା ହେଲ୍ଥ ପାଇଁ ଭଲ ନୁହଁ ତ ମୋର ସେଇଟା ଗୋଟେ ଦୁଃଖ ଥିଲା କି ମାନେ ଦୁଃଖ ଥିଲା କି ମାନେ କେମିତି ବାହାରେ ଜଣେ ଅର୍ଡ଼ର କରିକି ଖାଇବ କିନ୍ତୁ ତା ପାଇଁ ହେଲ୍ଥ ପ୍ରତି ବି ପୁରା ବେନିଫିସିଆଲ ଥିବ ତା ସହିତ ଟେଷ୍ଟ ସହିତ ବି ବେଷ୍ଟ ଥିବ ତ ଟେଷ୍ଟ ଆଉ ହେଲ୍ଦି ସହିତ ଯେମିତି ଆଡଲ୍ଟ୍ରେସନ୍ ଯେମିତି ହେଇନଥିବ ଆଉ ବେଷ୍ଟ ପ୍ୟୁରିଟି ଥିବ ଅଥେଣ୍ଟିକ୍ ଥିବ ହାଇଜେନିକ୍ ଥିବ ଏଇଟା ଆମେ ଏବେ କରୋନାକୁ ଆଖି ଆଗରେ ରଖିକି ସମସ୍ତେ ହାଇଜିନ୍ ଉପରେ ଚାହୁଁଛନ୍ତି ତ ଆମେ ଗୋଟେ ନୂଆ କ୍ଲାଉଡ୍ କିଚେନ୍ ଯାହାକୁ ଆମେ ନାଁ ଦେଇଛୁ ଲାଇଭ୍ କିଚେନ୍ ଯେଉଁଥିରେ କି ଆମେ କଷ୍ଟମର୍କୁ ଭିଜିଟ୍ କେଉଁ ବି ରେଷ୍ଟୁରାଣ୍ଟ ନିଜ କିଚେନ୍ ଭିତରକୁ କଷ୍ଟମର୍କୁ ଏଲୋ କରନ୍ତି ନାହିଁ କିନ୍ତୁ ଆମେ ସେଇଟାକୁ କରୋନାକୁ ଆଖି ଆଗରେ ରଖିକି ଯଦି କଷ୍ଟମର୍ ଚାହିଁବେ ତ ଆମ କିଚେନ୍କୁ ଭିଜିଟ୍ କରିପାରିବେ କେମିତି ହାଇଜିନ୍ ମେଣ୍ଟେନ୍ ହେଉଛି ତଥା ଆମର ସେଫ୍ମାନେ କେମିତି ଡ୍ରେସିଂ ସେନ୍ସରେ କାମ କରୁଛନ୍ତି କେମିତି ଆମର ଆମେ ଯାହା ପ୍ରୋମିଜ୍ କରୁଛୁ ଦେବା ପାଇଁ ଆଡଲ୍ଟ୍ରେସନ୍ ଫ୍ରି ତାପରେ ଏଡିବଲ୍ ଅଏଲ୍ ଫ୍ରି କୋଲ୍ଡ ପ୍ରେସ୍ଡ ଅଏଲ୍ ୟୁଜ୍ କରିବୁ ତାପରେ ଆମର ଯେଉଁ ହୋମ୍ ମେଡ୍ ମସଲା ୟୁଜ୍ କରିକି ଆମେ କେମିତି ଗୋଟେ ଭଲ ୱେରେ ହେଲ୍ଦି ୱେରେ ଲୋକଙ୍କୁ ଖାଇବା ପ୍ରୋଭାଇଡ଼୍ କରିପାରିବୁ ସେ ଉପରେ ଆମେ ଗୋଟେ ନୂଆ କନସେପ୍ଟ ଷ୍ଟାର୍ଟଅପ୍ ଆଗରେ ଷ୍ଟାର୍ଟ କରିକି ଷ୍ଟାର୍ଟ କରିଛୁ ତ ସେ ଉପରେ ଯାହାର ନାଁ ଆମେ ଦେଇଛୁ ଦି ହେଲ୍ଦି ମେନୁ ଯେଉଁଥିରେ କି ନାଁରୁ ହିଁ ଜଣାପଡ଼ୁଛି କି ଆମେ ହେଲ୍ଥ ଉପରେ କାମ କରୁଛୁ ଦି ହେଲ୍ଦି ମେନୁର ତିନିଟା ଅଛି ପ୍ୟୁରିଟି କ୍ୱାଲିଟି ଆଣ୍ଡ ହାଇଜେନିକ୍ ଏ ତିନିଟା ଉପରେ ଆମେ କାମ କରୁଛୁ ପ୍ୟୁରିଟି ମାନେ ନୋ ଆଡଲ୍ଟ୍ରେସନ୍ ଯେମିତି ବାହାର ଅଏଲ୍ ରିଫାଇଣ୍ଡ ଅଏଲ୍ରେ ବହୁତ ଜିନିଷ କେମିକାଲ ଜିନିଷ ଥାଏ ତ ଆମେ କୋଲ୍ଡ ପ୍ରେସ୍ ୟୁଜ୍ କରୁଛୁ ଯେଉଁଟାକି କେମିକାଲ ଫ୍ରି ତାପରେ ମସଲା କୁ ଆମେ ହୋମ୍ ମେଡ଼୍ କରିବା ପାଇଁ ଚେଷ୍ଟା କରୁଛୁ ଯାହାଦ୍ୱାରା କି ସେଇଟା ବି ପିଓର ହେବ ତା ସହିତ ଆମେ ଯେଉଁ ପ୍ୟାକେଜିଂ ଯେଉଁ ଦେବୁ ସେଇଟା ପ୍ଲାଷ୍ଟିକ୍ ନ ଦେଇକି କନଷ୍ଟ୍ରାଜରେ ଦେଉଛୁ ଯେଉଁଟାକି ଦେହ ପାଇଁ ବି ଭଲ ବାୟୋଡିଗ୍ରେବୁଲ୍ ଆର୍ଥ ସେ ଆବଜର୍ବ କରିପକାଇବ ତ ଏହିସବୁ ଟୋଟାଲ୍ ପ୍ୟୁରିଟି କ୍ୱାଲିଟି ଆଣ୍ଡ ହାଇଜେନିକ୍ ଏ ତିନିଟା ଉପରେ ଆମେ କାମ କରୁଛୁ ଯେମିତି ଜଣେ ଫ୍ୟାମିଲି ଟୋଟାଲ୍ ଫ୍ୟାମିଲି ମେମ୍ବର ପାଇଁ ଯେମିତି ତା ବାପା ମାଆ ପାଇଁ ଏଜେଡ଼୍ ଥିବେ ତା ଛୁଆ ପାଇଁ ସେ ଅର୍ଡ଼ର କଲେ ତା ମନରେ ଦୁଃଖ ନଥିବ କି ମୁଁ ଛୁଆମାନଙ୍କୁ ଗୋଟେ କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରୁଛି ପ୍ଲସ୍ ସେ ବେଷ୍ଟ କ୍ୱାଲିଟି ଅଫ୍ ଫୁଡ଼୍ ଭଲ ଏଫୋର୍ଡେବୁଲ୍ ପ୍ରାଇସ୍ରେ ପାଇପାରିବ ସେଇଟା ଆମର ଉଦ୍ଦେଶ୍ୟ ପ୍ଲସ୍